ବରଗଡ଼ ସହର କେନ୍ଦ୍ରରେ ଅବସ୍ଥିତ ଅଗ୍ରଣୀ ବିଦ୍ୟାଳୟ ରେନ୍ବୋ ପବ୍ଲିକ୍ ସ୍କୁଲରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ଦ୍ୱାରା ଏକ ପ୍ରତିଭା ସମ୍ବର୍ଦ୍ଧନା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ଆଶୁତୋଷ ରଥ, ବଜରଙ୍ଗ ଦଳର ଜିଲ୍ଲା ସଭାପତି ଶ୍ରୀ କୁନୁ ମହାନ୍ତି, ସମାଜସେବିକା ଶ୍ରୀମତୀ ସ୍ୱାତି କର, ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ଶ୍ରୀ ମୁକୁନ୍ଦ ଦାସ। ଏହି ପ୍ରତିଯୋଗିତାରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ଆମ ସ୍କୁଲରେ ଜନକଲ୍ୟାଣ ସେବା ସମିତି ତରଫରୁ ଗୋଟିଏ କୁଇଜ୍ କମ୍ପିଟିସନ୍ଟେ ସେ ସାର୍ ଅର୍ଗାନାଇଜ୍ କରିଛନ୍ତି, ଆଉ ଆମେ ସେ ଜନକଲ୍ୟାଣ ସେବାକୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ପ୍ରତିଯୋଗିତା ଶେଷରେ ଅତିଥିବୃନ୍ଦ ଓ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଶେଖର ମେହେର, ସାମ୍ବାଦିକା ଶ୍ରୀମତୀ ବନ୍ଦନା ରଥ ଏବଂ ଉପାଧ୍ୟକ୍ଷ ଶ୍ରୀ ବ୍ରଜେନ୍ଦ୍ର ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।